କଣ କଥା କିଏ ବୋଲେ ଆମର ଯୋଉ ସବୁ ସ୍କୁଲରେ ପାଠ ପଢ଼ାଉନି କି ସବୁରୁ ଟେନସନ୍ ପାଠ କୋଡ଼ା କହିଲେ ଟେନ୍ଥ କ୍ଲାସ୍ ମାତ୍ର ଟେନ୍ଥ କ୍ଲାସ୍ରେ ଯଦି କିଛି ଭୁଲ ଭାଲ ହେଇଯାଏ ତାହେଲେ ଜୀବନଟା ପୁରା ବ୍ଲାକ୍ ବୁଝିଲେ ବୋଇଲେ ଆମେ ପୁରା ପୂର୍ବରୁ ପଛେ ଯେତିକି ଠକି ଠାକିକି ଯାହା ଯେମିତି କରି ପାଠ ପାଠ ପଢ଼ି ଦେଉଥିବା ହେଲେ ଟେନ୍ଥ କ୍ଲାସ୍ରେ ନୋ ଠକାଠକି ନୋ ଭୁଲ ଭାଲ ନୋ କମ୍ପ୍ରମାଇଜ୍ ମାତ୍ର ପୁରା ସଠିକ୍ ସଠିକ୍ ପାଠ ପଢ଼ିବାକୁ ପଡ଼ିବ ହଁ ଆଉ ଟେନ୍ଥ କ୍ଲାସ୍ ପରୀକ୍ଷାରେ ପିଲାମାନେ କେତିକି ସିରିୟସ୍ ଥାନ୍ତି ଟିଚର୍ମାନେ କେତିକି ସିରିୟସ୍ ଥାନ୍ତି ଆରୁ ଦେଖିବେ ଯେତେବେଳେ ଟେନ୍ଥ କ୍ଲାସ୍ର ମାନେ କାଗଜ ବନା ହୁଏ କି ବହି ବନା ହୁଏ କେତେ ପୁରା ଷ୍ଟ୍ରିକ୍ଟରେ ବନା ହୁଏ ପରୀକ୍ଷା କାଗଜ ଫାଗଜ ହଉ ଆର ସେମିତି ବହି ବି ଲୋକ ଭାବି ଚିନ୍ତି କେତେ କ'ଣ ତର୍ଜମା କରି ମାତ୍ର ବନେଇଥାନ୍ତି ଆର ମୋର ଆଜି ଟିକେ ମାତ୍ର ଇଚ୍ଛା ହେଉଛି ମୁଁ ତ ସପ୍ତମରେ ତିନିଥର ଫେଲ୍ ହେଇଯାଇଛି ବାକି ମୋର ଏବେ ଟିକେ ଇଚ୍ଛା ହେଉଛି ଟିକେ ଯାଇକି ଟିକେ ଟେନ୍ଥ କ୍ଲାସ୍ର ବହି ଟିକେ ଦେଖିବା ପାଇଁ ଯାହା ତ ହେଲା ହେଲା ଟେନ୍ଥ ଟିକେ ପାସ୍ କରିଯିବାକୁ ପଡ଼ିବ ନା ଟିକେ ଟେନ୍ଥ ବହି ପଢ଼ିଦେବା ମାଲ ଆରେ ଆମେ ଯେତେବେଳେ ପୃଥିବୀରେ ରହୁଛେ ସବୁ ପରେ ଆଗ ଟିକେ ପୃଥିବୀକୁ ଜାଗ୍ରତ କରି ଦେଖିବା ମାନେ ଆମେ ଟିକେ ଭୂଗୋଳ ବହି ଟିକେ ପଢ଼ିବା ଦେଖୁନାହାନ୍ତି ଭୂଗୋଳ ବହି ଉପରେ କେଡ଼େ ସୁନ୍ଦର ପୁରା ହେଇଛି ନଈ ଏଇଠି ଟ୍ରାକ୍ଟର ନାହିଁ ଏଇଟା ଟ୍ରାକ୍ଟର ନୁହେଁ ଏଇଟା ଡୋଜର ଡୋଜର କି କ'ଣ ମୁଁ ଜାଣିନି ସେଇଟା ମେସିନ୍ଟା ହେଳି ଉପରେ ନଈ ଫଇ ଯାଇଛି ହଁ ବଢ଼ିଆ ଦୁଚି ବହିଟା ଆଉ ଟିକେ ଭିତରୁ ଯାଇ ଦେଖିବା ନା ବଢ଼ିଆ କଥାଟେ ଏଇଠି ଲେଖା ହେଇଛି ଆମର ଏଠି ଇଲେକ୍ଟ୍ରି ବିଷୟରେ ଲେଖା ହେଇଛି ଆହୁରି ସେଇ ବିଷୟ ତ ଆଗ ପଢ଼ିବା କଥା ଆଜିକାଲି ଦେଖୁନାହାନ୍ତି କେମିତି ବାବା ୟୁନିଟ୍ ପୁରା ଗିଡ଼ଗିଡ଼ ମାରିକି ଦୌଡ଼ୁଛି ଡେଙ୍ଗିକିରି ଦୌଡ଼ୁଛି ବୋଲେ ଇଲେକ୍ଟ୍ରି ବିଲ୍ କଥା ଶୁଣିଲେ ପୁରା ଛାତି ଧଡ଼ ଧଡ଼ ହେଇଯାଉଛି ଆରେ ସେଇଟା କେଉଁଠୁ ବାହାରିଛି ମାତ୍ର ସେଇଟା ଟିକେ ଆଗ ଦେଖିବା ଏଇଠି ପୁରା ଲେଖା ହେଇଛି ଭାରତର ମୁଖ୍ୟ ଜଳ ବିଦ୍ୟୁତ କେନ୍ଦ୍ର ହଁ ନମ୍ବର ୱାନରେ ହେଲେ କ୍ରମିକ ନମ୍ବର ରାଜ୍ୟ ଜଳ ବିଦ୍ୟୁତ କେନ୍ଦ୍ର ଫାଷ୍ଟ ଆଇଲେ ଆନ୍ଧ୍ରା ଆନ୍ଧ୍ରାରେ ଏକରେ ହେଉଛନ୍ତି ମାଛକୁଣ୍ଡୁ ନାଗାର୍ଜୁନ ସାଗର ଏ ରୁ ରୁବା ଶୁଣ ମାଛକୁଣ୍ଡୁ ଏ ହେ ଏଇଠି ପୁରା ମୁଁ ବୁଲିବାକୁ ଯାଇଥିଲି ଏଇଟା ଆମର ସିଆଡ଼ରେ ଟିକେ ଆଗକୁ ଗଲେ ପଡ଼ୁଛି ଏଇଟା ପୁରା କୋରାପୁଟରେ ପଡ଼ୁଛି ଏଇଟା କେମିତି ଆନ୍ଧ୍ରରେ ହେଲା ଆରେ ନାଇଁ ନାଇଁ ମୁଁ ମାଛକୁଣ୍ଡୁ ବୋଧେ ମାତ୍ର ଭୁଲ୍ଟେ ପଡ଼ିଦେବାର ସମାନେ ମାତ୍ର ଆଉ ଟିକେ ଦେଖିଦେବା ସେଇଟା କାଳେ ମୁଁ ଭୁଲ ଭାଲ ଦେଖିଥିବି ଆଉ ଟିକେ ଦେଖିଦେବା ଆହୁରି ଯଦି କି କୁଣ୍ଡ ହେଇଥିବ ମୁଁ ମାଛକୁଣ୍ଡ ପଡ଼ିଦେଲି ନାଇଁ ବା ଏ ସତରେ ମାଛକୁଣ୍ଡ ଲେଖା ହେଇଛି ଭୁଲ ଭାଲ ଛପେଇ ଦେଇଛନ୍ତି କି ହଁ ଭୁଲ ଭାଲ ଛପେଇଥିବା ଆଉ ନହେଲେ ଆମରଟା କେମିତି ଆନ୍ଧ୍ରରେ ହେଇଗଲା କିଏ ଛପେଇଛନ୍ତି ତାଙ୍କେ ଖୋଜା କୁଆଡ଼େ ଗଲେ ମାଲ ମୁଁ କ'ଣ ତାଙ୍କେ ପାଇବି ଇଏ 18 ମସିହା ରୂପରେ ବହି ଛପା ହେଲାଣି ଯେଉଁ ପୁରୁଣା ବହି ଯେଉଁମାନଙ୍କ ପାଖରେ ଅଛି ଯେଉଁ ପିଲାମାନେ ନେଇ ପାଠ ପଢ଼ୁଛନ୍ତି ସେମାନେ ସେ ଗୋଟାକୁ ହେଲେ ପଢ଼ି ଚାଲିଛନ୍ତି ଇଏ ଯିଏ ଛପେଇଛନ୍ତି ତାଙ୍କେ ମୁଁ ପାଇବିନି ହେଇଟି ବା ସାର୍ କ'ଣ କହିଲେଣି ଗୁରୁତର ତ୍ରୁଟି ହେଇଛି ଏହା ଆମ ଶିକ୍ଷା ବ୍ୟବସ୍ଥାରେ ଥିବା ତ୍ରୁଟି କଥା ହେଉଛି ଯେ ଶିକ୍ଷା ବିଭାଗରେ ଯେଉଁ ଅଧିକାରୀମାନେ ରହୁଛନ୍ତି ସେମାନେ ମାତ୍ର 3 ମାସ 4 ମାସ ସଚିବ ହୁଅନ୍ତୁ ନିର୍ଦ୍ଦେଶକ ହୁଅନ୍ତୁ ସେମାନେ 3 ମାସ 4 ମାସ ପାଇଁ ଆସିବେ ଏଠି କେବଳ ଥଇଥାନ କେନ୍ଦ୍ର ବିଭାଗ ହିସାବରେ ରହିବେ ତେଣୁକରି ସେମାନେ ସେ ତ୍ରୁଟିକୁ ଜାଣିବା କେମିତି ବାକି ରହିଲା ଯେଉଁ ପାଠ୍ୟପୁସ୍ତକ ପ୍ରସ୍ତୁତ ହେଉଛି ସେ ପାଠ୍ୟପୁସ୍ତକକୁ ଆଗରୁ ଯେଉଁମାନେ ଶିକ୍ଷା ବିଶେଷଜ୍ଞ ଶିକ୍ଷାବିତ୍ ଯେଉଁମାନଙ୍କର ଏଥିରେ ଅଭିଜ୍ଞତା ଥିଲା ସେମାନେ ଏଥିରେ ପ୍ରସ୍ତୁତରେ ଥିଲେ କିନ୍ତୁ ବର୍ତ୍ତମାନ କିଛି ସଂସ୍ଥାକୁ ଶିକ୍ଷା ବିଭାଗର ପୁସ୍ତକକୁ ପ୍ରଣୟନ କରିବା ପାଇଁ ଦିଆଯାଉଛି ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଲୋ ଆଲୋ ଆରେ ପରେ ଆମ ଏମାନଙ୍କର ଗୋଟେ କଥା ଅଛି ସିଏ ତାଙ୍କର ଭାଇ ବନ୍ଧୁ କୁଟୁମ୍ବକୁ ପୋଷିବେ ସେମାନେ ନିଜେ ଇଲେକ୍ସନରେ ଛିଡ଼ା ହେଇକି ଗୋଟେ ଗୋଟେ ପୋଷ୍ଟ ପାଇଯିବେ ତାପରେ ତାଙ୍କର ଯେତେବେଳେ ନିଜ ଲୋକ ସେଇମାନଙ୍କୁ ସବୁ କାର୍ଯ୍ୟରେ ରଖିଦେବେ ଆଗରୁ ସିନା ଶିକ୍ଷା ବିଭାଗ ଲୋକମାନଙ୍କୁ ଦିଆହଉଥିଲା ହେଲେ ଏବେ କ'ଣ ହେଇଛି କଣ୍ଟ୍ରାକ୍ଟର ମାନଙ୍କୁ ଦିଆହଉଛି ହଁ ବା ସେଇ ଯାହା ହଉ ସଂସ୍ଥା ବା ସେଇ ମୋ ହିସାବରେ ସେମାନେ କଣ୍ଟ୍ରାକ୍ଟର ସେମାନେ କ'ଣ ଆତ୍ମାରୁ କରୁଛନ୍ତି ସେମାନେ ପୁରା କମର୍ସିଆଲରେ କରୁଛନ୍ତି ଆଉ କମର୍ସିଆଲରେ କରୁଛନ୍ତି ସେମାନେ କ'ଣ ବିଶେଷଜ୍ଞ ସେମାନେ ହେଉଛନ୍ତି କଣ୍ଟ୍ରାକ୍ଟର ଆଉ ଏମାନେ କଣ୍ଟ୍ରାକ୍ଟର ପୋଷିବା ପାଇଁ ଯେମିତି ରାସ୍ତା ବନାଉଛନ୍ତି ସେମିତି ଏମାନେ ଏଠି ବହି ବନେଇବା ପାଇଁ ବି କଣ୍ଟ୍ରାକ୍ଟର ରଖିଲେଣି ଇଲୋ ରାସ୍ତାରୁ ବି ମନେ ପଡ଼ିଲା ହେଲେ ଜାଣିଛନ୍ତି ନା ଆଉ ଥରେ ଦେଖେଇଥିଲି ଏ ଯେଉଁ କୋଟିଆରେ କେମିତି ଆମ ଜାଗା ମାଡ଼ି ମାଡ଼ି ଆସିକି ସେଇଠି ତାଙ୍କ ସରକାର ଆମ ସରକାରଙ୍କୁ ନାଲିଆକି ଦେଖେଇଲା ଆଉ ଏମାନେ ସବୁ ଚୁପ୍ ହେଇକି ସିଧା ସିଧା ନାହିଁ ବଙ୍କା ବଙ୍କା ମୁହଁ ମୋଡ଼ି ପଳେଇ ଆଇଲେ ଏବେ ଦେଖ ଆମ ଡ୍ୟାମ୍କୁ ବି ତାଙ୍କେ କହିଲେଣି
ଏବେ ମୁଁ ଜାଣିଲି ମୋର ମନ କହୁଛି ଯେ ସେମାନେ ଯୋଉ ଆଖି ଦେଖାଇଥିଲେ ଏମାନେ ଚୁପ୍ ହେଇ ପଳେଇ ଯାଇଥିଲେ, ସେଟା ମିଛ। ବୁଝିଲେ, ସେମାନେ ସିନା ରାସ୍ତା ଜୋର ଜବରଦସ୍ତି ନେଇଗଲେ, ସେମାନେ କ'ଣ ସବୁ ବହିରେ ବି ଜୋର ଜବରଦସ୍ତି ଛପେଇ ଦଉଛନ୍ତି। ମୋତେ ଲାଗୁଛି ଏମାନେ ଆମକୁ ଡ୍ରାମା ଦେଖେଇକି ତାଇଁରେ ତାଙ୍କ ସହିତ ପୁରା ଗୁଲୁଗୁଲୁ ନାଟକ ଚଲେଇଛନ୍ତି। ବହିରୁ ଆରମ୍ଭ କଲେ ଜଳ ବିଦ୍ୟୁତ କେନ୍ଦ୍ର ମାଛ କୁଣ୍ଡୁ ହଉଛି ଆନ୍ଧ୍ରପ୍ରଦେଶର, କିଛି ଦିନ ପରେ ତାଙ୍କେ ଦେଇଦେଇଛନ୍ତି। ଆମର ତ 69 ପେଜେସରେ ଆମର ଯୋଉ ସମ୍ବଳ ପାଠର ସେ ଆନ୍ଧ୍ରପ୍ରଦେଶରେ ମାଛକୁଣ୍ଡ ଗୋଟେ ଅନ୍ତର୍ଭୁକ୍ତ ହୋଇଛି, ଯାହାକି ମୁଁ ପିଲାଦିନରୁ ଜାଣିଛି ଯେ ଆମର ଡୁଡ଼ୁମା ରାଣୀ ଡୁଡ଼ୁମା ସମ୍ପୂର୍ଣ୍ଣ ରୂପରେ ଆମର କୋରାପୁଟ ଜିଲ୍ଲାର ଆଉ ଆମ ଓଡ଼ିଶାର। ତେଣୁ ଏଇ ଜିନିଷ, ଏଇ ତ୍ରୁଟିଟାକୁ ମୋର ସରକାରଙ୍କ ପାଖରେ ବିନମ୍ର ନିବେଦନ, ସେ ଜିନିଷଟାକୁ ସେମାନେ ରେକ୍ଟିଫାଇ କରିକି ତ୍ରୁଟିଟିକୁ ସମାଧାନ କରିକି ତାକୁ ପୁଣି ଥରେ ଆମ ରାଜ୍ୟରେ ତାକୁ ଅନ୍ତର୍ଭୁକ୍ତ କଲେ ମୁଁ ନିଶ୍ଚିନ୍ତ ରୂପରେ ଆମ ରାଜ୍ୟ ସରକାରଙ୍କ ନିକଟରେ ଯେଉଁମାନେ ଆମର ଶିକ୍ଷା ବିଭାଗ ଅଛନ୍ତି ସେମାନଙ୍କ ଠାରୁ ମୁଁ କୃତଜ୍ଞ ରହିବି। ସାର୍, ଆପଣ ଏତେ ରିକ୍ୱେଷ୍ଟ କାଣ କରୁଛନ୍ତି, ଦାବି କରୁନାହାନ୍ତି? ଆପଣ ପରେ ଆପଣଙ୍କର ଜୀବନ ଅଧା ବର୍ଷ ଦେଇସାରିଲେଣି ପିଲାମାନଙ୍କର ଭବିଷ୍ୟତ ଗଢ଼ିବାରେ। ଆପଣ ପରେ ଜଣେ ନାଗରିକ, ଆପଣଙ୍କର ହକ୍ ଅଛି, ଆପଣଙ୍କର ଜୋର ଦେଇ କହିପାରିବେ ତାଙ୍କେ ଫୁର୍ତ୍ତି ଚେଞ୍ଜ କର। ଆଉ ଯଦି ଆପଣମାନେ ସମସ୍ତେ ଦାବି ଦେଇକି ନ କହିବେ, କୋଉଦିନ ସେମାନେ ଦାବି ଦୁବିକି ପଠେଇ ଦେଇଥିବେ ଆମ ଡ୍ୟାମ୍କୁ ତାଙ୍କେ। ମୁଁ ପିଲାଦିନରୁ ଜାଣିଛି ଯେ ଆମର ଡୁଡ଼ୁମା ରାଣୀ ଡୁଡ଼ୁମା ସମ୍ପୂର୍ଣ୍ଣ ରୂପରେ ଆମର କୋରାପୁଟ ଜିଲ୍ଲାର ଆଉ ଆମ ଓଡ଼ିଶାର। ତେଣୁ ଏଇ ଜିନିଷ, ଏଇ ତ୍ରୁଟିଟାକୁ ମୋର ସରକାରଙ୍କ ପାଖରେ ବିନମ୍ର ନିବେଦନ, ସେ ଜିନିଷଟାକୁ ସେମାନେ ରେକ୍ଟିଫାଇ କରିକି ତ୍ରୁଟିଟିକୁ ସମାଧାନ କରିକି ତାକୁ ପୁଣି ଥରେ ଆମ ରାଜ୍ୟରେ ତାକୁ ଅନ୍ତର୍ଭୁକ୍ତ କଲେ ମୁଁ ନିଶ୍ଚିନ୍ତ ରୂପରେ ଆମ ରାଜ୍ୟ ସରକାରଙ୍କ ନିକଟରେ ଯେଉଁମାନେ ଆମର ଶିକ୍ଷା ବିଭାଗ ଅଛନ୍ତି ସେମାନଙ୍କ ଠାରୁ ମୁଁ କୃତଜ୍ଞ ରହିବି। ଆଜ୍ଞା, ଇଏ ହଉଛି ସଂସ୍ଥାକୁ ଦବାର ଫଳ, ବୁଝିପାରିଲେ? ଏମାନେ ସଂସ୍ଥାକୁ ଚକ୍କରରେ ଦେବେ, ନବା ଚକ୍କରରେ ସେମାନେ ବି ଦେଇଦେବେ, ତାପରେ ମନ ଇଚ୍ଛା ଏତା କରିବେ। ଏତା କରି କରି କୋଉଦିନ ସତ ସତିକା କାଗଜରୁ ସତ ସତେ ମାଛକୁଣ୍ଡ ପଳେଇଥିବ ଆନ୍ଧ୍ରପ୍ରଦେଶ। ଆଜ୍ଞା, ମୁଁ ଦୁଇଟା କଥା କହୁଛି। ଫାର୍ଷ୍ଟ କଥା ହେଲା, ଆପଣ ଯେଉଁମାନେ ପାଠ ପଢ଼ୁଥିବା ଲୋକ କି ଯେଉଁମାନେ ବିଶେଷଜ୍ଞ ଏ ବାବଦରେ ପୂର୍ବରୁ ଯେଉଁମାନେ ବହି ଖାତାରେ ଇନଭଲ୍ଭ ହେଇକି ବହି ଖାତା ଛପଉଥିଲେ, ତାଙ୍କେ ଆପଣ ନ ଦେଇକି ଏ ଠିକାଦାରଙ୍କୁ କାହିଁକି ଦେଇଛନ୍ତି? ସେ ଯିଏ ବି ହଉ, ଯଦି ଆପଣ ଦେଲେ ଆପଣଙ୍କର କେତେ ପାରାପାନିଆ ଅଛି କହିଲେ? ଆପଣଙ୍କର ଦୁନିଆ ବାଟ ଆପଣ ରଖିଥିବେ, ଆପଣ ଓକିଲଠୁ ବି ବଢ଼ିଆ ବୁଦ୍ଧିମାନ ଆପଣଙ୍କ ମୁଣ୍ଡ, ଆପଣ ତାଙ୍କେ କହିଦେବେ ଆମେ ଏଥିପାଇଁ ଦେଇଛୁ ସେଥିପାଇଁ ଦେଇଛୁ, ହଉ ଠିକ୍ ଅଛି। କିନ୍ତୁ ଯେତେବେଳେ ବହି ମାତ୍ର ଛପାଇକି ଆଉଛି, ସେତେବେଳେ କିଏ ରିଡ୍ କରିବାକୁ ନାହାନ୍ତି? ଗୋଟେ ରିଡ୍ ହବ ନା ପୂର୍ବରୁ, ପିଲାମାନଙ୍କୁ ପାଠ ପଢ଼ିବାକୁ ଦବା ପୂର୍ବରୁ ପ୍ରିଭ୍ୟୁ ତ କରିବେ ନା, ଯେ ବହିରେ ଠିକ୍ ଲେଖା। ଆଜି ଯଦି କୌଣସି ଗୋଟେ ଖରାପ କଥା ଲେଖା ହେଇଥାନ୍ତା ଆପଣ କ'ଣ ପଠେଇ ଦେଇଥାନ୍ତେ? ପିଲାମାନେ ପଢ଼ିଥାନ୍ତେ? ଭୁଲ ବଶତଃ ଇଏ ଏଟା ଛାଡ଼ିକି ଆଉ ଗୋଟେ କ'ଣ ଆମ ଜାତୀୟ ନାଁରେ, ଜାତି ନାଁରେ ଗୋଟେ କ'ଣ ଲେଖା ହେଇଥାନ୍ତା କି ଗୋଟେ କ'ଣ ଗୋଟେ ଖରାପ ଜିନିଷଟା ଲେଖା ହେଇଥାନ୍ତା, ସେଟା କ'ଣ ଏମିତି 2 ବର୍ଷ ଆଣି ବୁଲୁଥାନ୍ତା ନା କ'ଣ? ମୋତେ ସେଇଟା ଟିକେ ଆନ୍ସର୍ ଦେବେ। 4 ବର୍ଷ ହେଲାଣି ଗୋଟେ ପାଠ ପଢ଼ାଉଛନ୍ତି ଲୋକ। ଆରେ ଭାଇ, ଯଦି ଛୋଟିଆ ସଂଶୋଧନଟେ ବି କୋଉଠି କରିବାର ଥିବ ନା, ତୁମେ ନିଆଁ ଜଳେ ରାସ୍ତାରେ ଟାର ଜଳେ କି ପାଲା ମାଡ ଗୋଳ ଏମିତି ହବ ଯେ ମାନେ ଯେମିତି ଭାବିବ ପୁରା ଟୋଟାଲି ଦେଶ ପାଇଁକି ତମେ ପୁରା ଜୀବନ କ'ଣ ହୃତପିଣ୍ଡ ତେପଡ଼ା ଫେପଡ଼ା ସବୁ କାଢ଼ିକି ଦେଇଦେଉଛ। ଆରେ ଭାଇ, ପିଲାମାନେ ପାଠ ପଢ଼ିଲେ ମଣିଷ ହେଲେ ସେ ବହିରୁ ହିଁ ତାଙ୍କର ଜୀବନ ଷ୍ଟାର୍ଟ ହବ, ଆଉ ସେ ବହିରୁ ତମେ ପ୍ରଥମରୁ ଭୁଲ ଭାଲ ପାଠ ପଢ଼ୁଛ, କଥା କ'ଣ ପିଲାଙ୍କ ଭବିଷ୍ୟତ ଅନ୍ଧାର କରିବାକୁ ନା ଏଇପଟେ ଲେଖିଦେଇ ସେଇପଟେ ସତସତିକା ଦେଇଦେବାକୁ, ଘଟଣା କ'ଣ? ମୁଁ ଆଜ୍ଞା କିଛି ଜାଣିନି, ମୁଁ ଆଜ୍ଞା ଗୋଟିଏ କଥା କହୁଛି, ଯେମିତି ଆପଣ ନିଜ ପକେଟ ଗରମ କରିବା ପାଇଁ ସେ ଠିକାଦାର ମାନଙ୍କୁ ଦେଇଛନ୍ତି ବହି ଛପିବା ପାଇଁ, ସେମିତି ଚେଞ୍ଜ କରିକି ଯଥାଶୀଘ୍ର ମାଛକୁଣ୍ଡ ହଉଛି ଓଡ଼ିଶାର ଆଉ ସେଟା କୋରାପୁଟର ଫୁର୍ତ୍ତି ଲେଖନ୍ତୁ। ସେକେଣ୍ଡ କଥା ହେଲା, ଯେମିତି ଆଗକୁ ଏଇ ତ୍ରୁଟି ନ ହବ, ଯେତେବେଳେ ବହି ଛପଉଛନ୍ତି କି ଯାହା କରୁଛନ୍ତି ଟିକେ ଖେଳନ୍ତୁ, ପଢ଼ନ୍ତୁ, ତାପରେ ବହି ଗୁଡାକ ବାଣ୍ଟନ୍ତୁ, ବୁଝିପାରିଲେ? ହଁ, ମୁଁ ବି କାହାକୁ କହୁଛି, ଆପଣଙ୍କର ତ ନିଜସ୍ୱ ବୁଦ୍ଧି କିଛି ନାହିଁ, ଆପଣଙ୍କ ତ ଏଡ଼େ ବଡ଼ ବଡ଼ ପୋଷ୍ଟରେ ବସିକି ବି ସେ ସାର୍ ମାନଙ୍କ କଥା ଶୁଣିକି ଗପୁଛନ୍ତି, ଯଦି କେଉଁଠି ଭାଷଣ ବି ଦେବାକୁ ଯିବାରିଥିବ ଏଡ଼େ ବଡ଼ କାଗଜରେ ଆଉ ଗୋଟେ କିଏ ନେଖିକି ଦେଇଥିବ ସେଟା ଟେବୁଲ ଉପରେ ଥରି ତାକୁ ତାକୁ ପଢି ପଢି ଦେଇଦେଉଛନ୍ତି, ସେମିତି ଭାବୁଥିବେ, ସେଟାକୁ ବି ଦେଖିନଥିବେ କିଏ ନେଖିକି ଦେଇଦେଉଛନ୍ତି ପିଲା ପଢ଼ନ୍ତୁ। ଆଜ୍ଞା, ଆମ ପିଲାମାନଙ୍କୁ ସର୍ବଭାରତୀୟ ସ୍ତରରେ ଆଗକୁ ଯିବାର ଅଛି, ଆମ ପିଲାଙ୍କର ଭବିଷ୍ୟତ ଗଢ଼ିବାର ଅଛି, ଯେଉଁ ଅବସ୍ଥା ଆଜି ଓଡ଼ିଆ ମିଡ଼ିୟମ ସ୍କୁଲର ହେଇଛି ତାକୁ ଆହୁରି ଖରାପ ଅବସ୍ଥାକୁ ଦୟାକରି ନିଅନ୍ତୁନି, ଆଉ ଯଦି ନେବେ ସେଟା ଆପଣଙ୍କ ମୁଣ୍ଡରେ ଯିବ, ଆଉ ସିଏ କେମିତି ଭଲ ପାଠ ପଢ଼ିବେ, ଭଲ ଶିକ୍ଷା ପାଇବେ, ସେମାନେ କେମିତି ଭଲ ଜିନିଷ ପାଇବେ, ଠିକ୍ ଜିନିଷ ପାଇବେ, ସେଟା ଆପଣଙ୍କର ଦାୟିତ୍ୱ। ମୁଁ ଜାଣିନି ଆପଣ ଆପଣଙ୍କ ଦାୟିତ୍ୱ କେତେ ଜୋରରେ ନିଭେଇବେ, ଏଇଟା ଦେଖି ତ ବୁଝିଯାଉଛି କେମିତି ନିଭଉଛନ୍ତି, କିନ୍ତୁ ଆଶା କରୁଛି ଆଗକୁ ନିଭେଇବେ।